ହେଉଛି ମାନୁଆଲ୍ ଟାଇପ୍। ତେଣୁ ଆଜିକାଲି ଯେଉଁ କମ୍ପ୍ୟୁଟର ଏସବୁ ଯେଉଁ ଡିଜିଟାଲ୍ ହେଲାଣି, ତେଣୁ ୟାର ବି ଚାହିଦା ଅଛି। କିନ୍ତୁ ପିଲାମାନେ ଆଉ ଏସବୁ ଜିନିଷ ଶିଖୁନାହାନ୍ତି, ଯାହାଦ୍ୱାରା କି ଯେଉଁଟାକି ଆମେ କମ୍ପ୍ୟୁଟର ନ ହେଉଛି ଆମେ ସେରା ସବୁ କରୁଛୁ। ତେଣୁ ୟା ପ୍ରତି ଧ୍ୟାନ ଦିଆଯାଆନ୍ତା କି ଆଉ କିଛି ଜିନିଷ ଆସନ୍ତା। ଆଉ ବଜାରରେ ତ କମ୍ପ୍ୟୁଟର ଏସବୁ ମିଳୁନି, ତେଣୁ ଆଉ ପିଲାମାନେ ବି ଶିଖୁନାହାନ୍ତି। ତେଣୁ ଯାହାଦ୍ୱାରା କି ଭବିଷ୍ୟତରେ ଏଇଟା ଅସୁବିଧା ହେବ ଆଉ କ'ଣ। ଆସ୍ତେ ଆସ୍ତେ ହଜିଯିବାକୁ ବସିଲାଣି ଟାଇପ୍ ରାଇଟର ମେସିନ୍। କେବଳ ଅଦାଲତ ନିକଟରେ କିଛି ଟାଇପ୍ ରାଇଟର ଦଲିଲ, ଦସ୍ତାବିଜ ଓ ଆଫିଡେଭିଟ୍ ଏଗ୍ରିମେଣ୍ଟ ପାଇଁ ବ୍ୟବହାର ହେଉଛି। ସେତେବେଳେ ବଜାରରେ ଓ କଚେରୀ ନିକଟରେ